ଆଜି ଆପଣ ଦ୍ୱିତୀୟ ଦିନରେ ପହଞ୍ଚିଛି ଆପଣଙ୍କର ଧାରଣା ଏବଂ ବଡ଼ କଥା ହେଉଛି ଗଣଶିକ୍ଷା ମନ୍ତ୍ରୀ କର୍ଷକମ୍ ଆପଣଙ୍କ ପାଇଁ ଷ୍ଟାଣ୍ଡ ନେବା କଥା ସରକାରଙ୍କ ପାଖରେ ଆପଣଙ୍କର ଯୋଉ ଦାବି ରହିଛି ଶୁଣାଇବା କଥା ବିଧାନସଭାରେ ବିରୋଧୀ ମାନେ ଆପଣଙ୍କ ପାଇଁ ଷ୍ଟାଣ୍ଡ ନେଉଛନ୍ତି ମନ୍ତ୍ରୀ ମୁହଁ ଖୋଲୁନାହାନ୍ତି ମନ୍ତ୍ରୀଙ୍କର ଦେଖା ନାହିଁ ଦୁଇ ଦିନ ପହଞ୍ଚିଲାଣି ଆପଣଙ୍କ ଧାରଣା ମନ୍ତ୍ରୀ ମହୋଦୟ ତ ପ୍ରଚାରରେ ଯାଇଛନ୍ତି ନିର୍ବାଚନ ପ୍ରଚାରରେ ଆଜି ଆମେ ଗଣଶିକ୍ଷା ସଚିବ ମହୋଦୟଙ୍କ ସାଙ୍ଗରେ ଆଲୋଚନା କରିଲୁ ମହୋଦୟ କହିଲେ ଯେ ତିନି ମାସ ଧରି ମୁଁ ଆସିଛି ମୁଁ ଏବେ କିଛି କହିପାରିବି ଏବଂ ଆମକୁ ଆଲୋଚନା ବହୁ ସମୟ ଦୀର୍ଘ ସମୟ ଧରିକି ଆଲୋଚନା କଲେ କିନ୍ତୁ କିଛି ଫଳପ୍ରଦ ହେଲାନି ତେଣୁ ଆମେ ମଧ୍ୟ ଆନ୍ଦୋଳନ ଆଶା ରଖୁଛନ୍ତି ଫଳପ୍ରଦ ହବ କେତେ ଦିନ ଏମିତି ବସିବେ ଶୀତ କାକରରେ ନିଶ୍ଚିନ୍ତ ଭାବରେ ଫଳପ୍ରଦ ହବ ଆସନ୍ତାକାଲି ଆମର ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ଆଲୋଚନା ଅଛି ଆଲୋଚନାରେ ନିଶ୍ଚିନ୍ତ ଭାବେ ଆମେ ଆଶାବାଦୀ ଅଛୁ ଯେ ଫଳପ୍ରଦ ହବ ଯଦି ଫଳପ୍ରଦ ନ ହବ ତାହେଲେ ଆମେ ଆନ୍ଦୋଳନକୁ ତୀବ୍ରତର କରିବୁ ଆଚ୍ଛା ପିଲାଙ୍କ ପାଠପଢା ବି ବାଧାପ୍ରାପ୍ତ ହେଉଛି ଆପଣ ଯଦି କୋର୍ସ ପଛଉଛି ଆପଣମାନେ ବି ହଇରାଣ ହେବେ କୋଭିଡ ପାଇଁ 2 ବର୍ଷ ହେଲା ପାଠପଢା ବାଧାପ୍ରାପ୍ତ ଯଦି ନ ଶୁଣନ୍ତି ତାହେଲେ ଏମିତି ଧାରଣା ଜାରି ରହିବ କି ନା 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 ଶିକ୍ଷାଦାନ ବାଧାପ୍ରାପ୍ତ ବି ସରକାର ନିଜେ ଦାୟୀ ନୁହଁ ଶିକ୍ଷକମାନେ ବା ଶିକ୍ଷକ ସଂଗଠନମାନେ ଦାୟୀ ନୁହଁ ଦ୍ୱିତୀୟ କଥା ହେଲା ଆପଣ ଯେଉଁ ଶିକ୍ଷାଦାନ ବ୍ୟବସ୍ଥା କଥା ଆଣିଛନ୍ତି ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି ଯଦି ଆମର ଦାବି ପୂରଣ ହେଲା ତାହେଲେ ଆମେ ନିଶ୍ଚିତ ଭାବରେ ଛୁଟି ଦିନ ଏବଂ ଅଧିକ ସମୟ ପିଲାଙ୍କୁ ପାଠ ପଢ଼ାଇ ଆମେ ସେ ଶିକ୍ଷାଦାନଟାକୁ ଆଡଜଷ୍ଟ କରିପାରିବୁ ଏଥିରେ କୌଣସି ସନ୍ଦେହ ନାହିଁ ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଶିକ୍ଷାଦାନ ପ୍ରତି ପିଲାମାନଙ୍କର ପାଠପଢ଼ା